ଆମର ଯେଉଁ ଲଙ୍ଗ୍ ଜମ୍ପଟି ହେଇଥିଲା ତା ବର୍ତ୍ତମାନ ଲ୍ୟାଣ୍ଡ ସାଇଡ଼୍କୁ ପଳାଇଛି, ବର୍ତ୍ତମାନ ଏମ୍ପି ଉପରେ ରହିଛି, ତା'ର ପ୍ରଭାବ ଆମ ଉପରେ ବିଶେଷ କିଛି ନାହିଁ। କିନ୍ତୁ ଆମର ଯେଉଁ ମନସୁନ୍ ଟ୍ରପ୍ଟି ବର୍ତ୍ତମାନ ନର୍ଥ ଇଷ୍ଟ ବେ ପର୍ଯ୍ୟନ୍ତ ଯାଇଛି, ଏକ୍ସଟେନ୍ସନ୍ ହେଇଛି, ତାହାରି ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପରୁ ମଧ୍ୟମ ଧରଣ ବର୍ଷା ଅନେକ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ହେବ, କିନ୍ତୁ ଅଳ୍ପରୁ ମଧ୍ୟମ ବର୍ଷା କେତେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ। ବାକି ଆମର ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମେ ହେଭି ରେନ୍ଫଲ୍ ୱାର୍ଣ୍ଣିଂର କୌଣସି ଦେଇନୁ, ଆମେ ୱାର୍ଣ୍ଣିଂ ଦେଇନୁ, ହେଭି ରେନ୍ଫଲ୍ ୱାର୍ଣ୍ଣିଂ ଦେଇନୁ।